ଦେବା ବର୍ତ୍ତମାନ ଆଜି ଆମର ଶ୍ରାଦ୍ଧ ଆମର ସେ ଦାଦାଙ୍କର ତାଙ୍କର ଶ୍ରାଦ୍ଧ ଏପଟେ ତ ତାଙ୍କର ତ ସବୁ ଏମିତି ଚଳେ କେତେ ଜଣଙ୍କର ଶ୍ରାଦ୍ଧ ହେଲେ ତାଙ୍କ ପଡ଼ୋଶୀରେ କିମ୍ବା ତାଙ୍କ ଭାୟା ଭିତରେ ହେଲେ ସେମାନେ ଖାଇବେନି ଦିନ ସାରା ଉପାସ ଜଳିଖିଆ ଖାଇକି ରହିବେ ଆଉ ରାତି ବେଳକୁ ରୋଷେଇ କରିବେ। ବର୍ତ୍ତମାନ ଆମେ ଯେହେତୁ ନାତି ନାତୁଣୀ ହବୁ ନାତୁଣୀ ବୋହୂ ହେବୁ ଆମେ ଆମର ପଖାଳ ବର୍ତ୍ତମାନ ଆମର ପଖାଳ ବ୍ୟବସ୍ଥା ଚାଲିଛି ଦେଖନ୍ତୁ। ହାଇ କୁହ ହାय ହାଇ କୁହ ଦେଖନ୍ତୁ ଆମ ପଖାଳ ସହିତ ଆମର ଦହି ପଖାଳ ସଜନା ଶାଗ ଭଜା ହେଇଛି ଭେଣ୍ଡି ପଡ଼ିକି ଆଚାର ଆଉ ହେଉଛି ଆମର ବଡ଼ି ଚୁରା ଆଳୁ ଭଜା ଇଏ ବାଇଗଣ ଆମ୍ବ ତାପରେ ହେଉଛି ବାଇଗଣ ଫାଳି ଭଜା ତାଙ୍କ ମାନେ ଭଦ୍ରକ ୱାର୍ଡ଼ରେ ଆଉ ଏଇଟା ହେଉଛି ଟମାଟୋ ଚଟନି ଆଉ ଆମର ସେଠି ଆହୁରି ତିଆରି ହେଉଛି ସିଏ ଆହୁରି ଖୁଣ୍ଟି ପକାଉଛନ୍ତି ପଡ଼ିଗଲା ତଳେ ପଡ଼ିଗଲା ଖୁଣ୍ଟି ଦେଉଛନ୍ତି